ମୁଁ ଏବେ କ'ଣ କରିବି? ମୁଁ ଗଧ ଭାଇ ପାଇଁ କେଉଁଠୁ ଖାଦ୍ୟ ଖୋଜିକି ଆଣିବି? ଗଧ ଭାଇକୁ ଖାଦ୍ୟ ଖୋଜିକି ନଦେଲେ ଗଧ ଭାଇ ମୋ ପିଲାମାନଙ୍କୁ ଛାଡ଼ିବନି। ମୁଁ ଏବେ କ'ଣ କରିବି? ବଗ ଭଉଣୀ, ଓ ବଗ ଭଉଣୀ, କ'ଣ କରୁଛ ସେଇଠି? ମନ ଦୁଃଖରେ କାହିଁକି ବସିଛ? ଶିଆଳ ଭାଇ, ମୁଁ ଆଉ କ'ଣ କହିବି ମୋ ଦୁଃଖର କଥା? ବଗ ଭଉଣୀ, କ'ଣ ହେଇଛି କୁହ, ମୁଁ ତମକୁ ସାହାଯ୍ୟ କରିବି। ଶିଆଳ ଭାଇ, ଶୁଣ ତାହେଲେ। ଆଚ୍ଛା, ସେଇ ଦୁଷ୍ଟ ଗଧ ତାହେଲେ ମା ପାଖରୁ ଛୁଆମାନଙ୍କୁ ଅଲଗା କରିକି ରଖିଛି। ଶିଆଳ ଭାଇ, ମୁଁ ଏବେ କ'ଣ କରିବି? ମୋତେ କିଛି ବୁଦ୍ଧି ଦିଅ, ମୁଁ ମୋ ପିଲାମାନଙ୍କୁ କେମିତି ପାଇବି? ବଗ ଭଉଣୀ, ତମେ ଚିନ୍ତା କରନି। ବଗ ଭଉଣୀ, ଶୁଣ ମୋ କଥା। ବଗ ଭଉଣୀ, ବୁଝିଲ ତ? ହଁ ଶିଆଳ ଭାଇ, ମୁଁ ବୁଝିଲି। ବଗ ଭଉଣୀ, ତମେ ଏବେ ଯାଅ ସେଇ ଗଧ ପାଖକୁ। ଠିକ୍ ଅଛି ଶିଆଳ ଭାଇ, ମୁଁ ଯାଉଛି। ଆରେ ବଗ ଭଉଣୀ, ତମେ କ'ଣ ଖାଲି ହାତରେ ଆସିଛ? ଆଉ ମୋ ପାଇଁ ଖାଦ୍ୟ କାହିଁ? ଗଧ ଭାଇ, ତମ ପାଇଁ ମୁଁ ବହୁତ ଗୁଡ଼ାଏ ଖାଦ୍ୟ ଯୋଗାଡ଼ କରିକି ରଖିଛି, କିନ୍ତୁ ବହୁତ ଗୁଡ଼ାଏ ଖାଦ୍ୟ ହେଇଗଲା ବୋଲି ମୁଁ ମୋ ସାଙ୍ଗରେ ଆଣିପାରିଲିନି। ସେଥିପାଇଁ ମୁଁ ସେଇ ଖାଦ୍ୟ ଗୁଡ଼ା ଗୋଟେ ଗୁମ୍ଫାରେ ରଖିଛି। ଗଧ ଭାଇ, ତମେ ଚାଲ ମୋ ସହିତ ସେଇ ଗୁମ୍ଫାକୁ ଯିବା। ସେଇ ଗୁମ୍ଫା ଭିତରେ ତମେ ଆରାମରେ ଖାଦ୍ୟ ଖାଇବ। ହଉ ହଉ, ଠିକ୍ ଅଛି, ଚାଲ ତାହେଲେ ସେଇ ଗୁମ୍ଫାକୁ ଯିବା। ଗଧ ଭାଇ, ଏଇ ଗୁମ୍ଫା ଭିତରେ ମୁଁ ତମ ପାଇଁ ଖାଦ୍ୟ ରଖିଛି। ତମେ ଏଇ ଗୁମ୍ଫା ଭିତରକୁ ଯାଅ, ଆଉ ଆରାମରେ ଖାଅ। ଗଧ ଭାଇ, ଯିବା ଆଗରୁ ମୋ ପିଲାମାନଙ୍କୁ କେଉଁଠି ରଖିଛ ମୋତେ କହିକି ଯାଅ। ବଗ ଭଉଣୀ, ତମ ପିଲାମାନେ ମୋ ଘର ଭିତରେ ଅଛନ୍ତି। ତମେ ମୋ ଘରକୁ ଯାଅ, ଆଉ ତମ ପିଲାମାନଙ୍କୁ ନେଇଯାଅ। ଠିକ୍ ଅଛି ଗଧ ଭାଇ, ତମେ ଏବେ ଗୁମ୍ଫା ଭିତରକୁ ଯାଅ, ଆଉ ଆରାମରେ ଖାଦ୍ୟ ଖାଅ। ହଉ ହଉ, ମୁଁ ଯାଉଛି। ଆରେ, ଏଟା ତ ବାଘର ଗୁମ୍ଫା। ସେ ବଗ ତାହେଲେ ମୋତେ ବକା ବନେଇଦେଲା। ଆରେ, ଏଇ ଗଧ କ'ଣ ମୋ ଗୁମ୍ଫା ଭିତରକୁ ଆସିଛି?
ଆରେ ବାଃ, ଆଜିର ତ ଖାଇବା ହେଇଗଲା। ମୁଁ ଏଇ ଗଧ ଉପରକୁ ଝାମ୍ପି ପକାଏ। ଶିଆଳ ଭାଇ, ତମକୁ ଧନ୍ୟବାଦ। ତମେ ନଥିଲେ ମୁଁ ମୋ ପିଲାମାନଙ୍କୁ ପାଇନଥାନ୍ତି। ହଉ ଠିକ୍ ଅଛି ବଗ ଭଉଣୀ, ମୁଁ ଏବେ ଯାଉଛି। ବାଘ ମାମୁଁକୁ ବକା ବନେଇକି ସେଇ ଗଧର ମାଂସ ଚୋରି କରିକି ଆଣି ଆସିବି। ଶିଆଳ ଭାଇ, ତମର କେତେ ବୁଦ୍ଧି।